ରାଜ୍ୟରେ ବିଜେଡ଼ିର ସରକାରର ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଚାରିଆଡ଼େ ଆପଣ ରାଜ୍ୟ ସାରା ପ୍ରତିବାଦ ସ୍ୱର ଦେଖାଯାଇଛି। ନୀଳଗିରି ବିଜେପି ପକ୍ଷରୁ ମଧ୍ୟ ପ୍ରତିବାଦ ସ୍ୱର ଦେଖାଯାଇଛି। ନୀଳଗିରି ବ୍ଲକରେ କିଭଳି ଭ୍ରଷ୍ଟାଚାର ଦୁର୍ନୀତି ଏବଂ ଅନ୍ୟାୟ ଅନୀତି ଚାଲିଛି ତାର ପ୍ରତିବାଦ କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ନୀଳଗିରି ଜଗନ୍ନାଥ ମନ୍ଦିର ବିଶାଳ ରାଲି କରାଯାଉଛି, ବିଜେପି ପକ୍ଷରୁ ମଧ୍ୟ କରାଯାଇଛି। ବିଜେପି ବିଧାୟକ ଅଛନ୍ତି, ସାଂସଦ ମଧ୍ୟ ଉପସ୍ଥିତ ରହିବେ। କ'ଣ କହିବେ ନୀଳଗିରି ବ୍ଲକରେ ଯେଉଁ ଦୁର୍ନୀତି ଗୋଟେ ଭ୍ରଷ୍ଟାଚାର ସୀମା ଟପିଛି, କ'ଣ କହିବେ? ଦେଖନ୍ତୁ, ଇଏ ସାରା ଓଡ଼ିଶାର କଥା, କେବଳ ନୀଳଗିରି କଥା ନୁହେଁ। ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ଆଜି ନୀଳଗିରିବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଇଏ ପ୍ରତିବାଦ ସ୍ୱର। ଇଏ ସ୍ୱର ନୀଳଗିରିରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ଭୁବନେଶ୍ୱରରେ ପହଞ୍ଚିବ, ସମଗ୍ର ପୁରପଲ୍ଲୀରୁ ଆରମ୍ଭ ହୋଇ ପହଞ୍ଚିବ। ଆପଣମାନେ ଜାଣିଛନ୍ତି ଏଠି ବର୍ତ୍ତମାନ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ସୀମା ଟପିଗଲାଣି। ଲୋକମାନେ ବର୍ତ୍ତମାନ ଆଉ ରାସ୍ତାକୁ ଓହ୍ଲାଇଲେଣି ତାଙ୍କର ପ୍ରତିବାଦ ସ୍ୱର ଉତ୍ତୋଳନ କରିବା ପାଇଁ। ଆପଣ ଜାଣିଛନ୍ତି ଖଣିରୁ, ପାଣିରୁ, ଜଳରୁ, ପବନରୁ, ସବୁଥିରେ ଦୁର୍ନୀତି ଭର ରହିଲା ଏ ସରକାରଙ୍କର। ଅତଏବ ଆଜି ଆପଣ ଦେଖୁଛନ୍ତି ଯେଉଁ ରାଜନୀତିକରଣ କରୁଛନ୍ତି ସରକାର, ଉନ୍ନୟନମୂଳକ କାର୍ଯ୍ୟରେ ରାଜନୀତିକରଣ କରୁଛନ୍ତି। ହଠାତ୍ ନିର୍ବାଚନ ପହଞ୍ଚିଲା, ସରକାରଙ୍କର ମନେ ପଡ଼ିଲା ଯୁବଛାତ୍ରଙ୍କୁ ବିକଶିତ କରିବା ପାଇଁ ସରକାରଙ୍କର ହଠାତ୍ ମନେ ପଡ଼ିଗଲା। ନିର୍ବାଚନ ଆସି ପହଞ୍ଚିଛି, ଯୁବକମାନଙ୍କୁ କିପରି ନେତୃତ୍ୱ ଦେବେ, କଲେଜ ତ ଇଲେକ୍ସନ୍ ବନ୍ଦ ହୋଇଗଲା, ଏବେ ଯୁବକମାନଙ୍କୁ ଖେଳକୁଦ ମାଧ୍ୟମରେ କିପରି ପ୍ରସ୍ତୁତ କରିବେ, ହଠାତ୍ ସରକାର ଚେଇଁ ଉଠୁଛନ୍ତି, ସଚେତନ କରିବା ପାଇଁ ଚାହୁଁଛନ୍ତି। ବନ୍ଧୁଗଣ, ଏ କଥାକୁ ଓଡ଼ିଶାବାସୀ ହୃଦୟଙ୍ଗମ କଲେଣି ଏବଂ ଜନସାଧାରଣଙ୍କ ରାୟ ଶ୍ରେଷ୍ଠ, ଲୋକମତକୁ ଶ୍ରେଷ୍ଠ ବୋଲି ଆମେ ଭାବିବୁ। ଆଗାମୀ ଦିନରେ ଲଢ଼େଇ ଆହୁରି ଜୋରଦାର ହେବ। ବ୍ଲକ ଲେବୁଲ ଯାଆନ୍ତୁ, ଯେକୌଣସି କ୍ଷେତ୍ରରେ ଯାଆନ୍ତୁ, ଯେକୌଣସି ଅଫିସ ଯାଆନ୍ତୁ, ବିନା ପଇସାରେ ଏଠି କିଛି କାର୍ଯ୍ୟ ହୁଏ ନାହିଁ। ସରକାର ମିଛରେ ଟ୍ରାନ୍ସପାରେନ୍ସି ମୋ କଥା କହୁଛନ୍ତି, ଠିକ୍ କଥା କହୁଛନ୍ତି, ମିଛ ନିର୍ଣ୍ଣୟ ପଡ଼ୁଛନ୍ତି, ଲୋକମାନେ ସବୁ ବୁଝିଲେଣି। ଅତଏବ ଆଜି ଏ ସ୍ୱର ଆହୁରି ଶାଣିତ ହେବ, ଆହୁରି ଆଗକୁ ଚାଲିବ ଏ ଲଢ଼େଇ, ଏ ସଂଗ୍ରାମ, ଏ ବିପ୍ଳବ, ଏ ଆନ୍ଦୋଳନ ଆହୁରି ଶାଣିତ ହେବ ଏବଂ ଲୋକଙ୍କର କଥାକୁ ଆମେମାନେ ଉପରେ ପହଞ୍ଚାଇବୁ। ମୁଁ ଆଶା ରଖିବି ଲୋକମାନେ ସଚେତନ ହେଲେଣି ଏବଂ ନୀଳଗିରି ଜନସାଧାରଣ ଠିକ୍ ରାୟ ଦେବେ ଆଗାମୀ ଦିନରେ। କୁହାଯାଉଛି ନୀଳଗିରି ଆଦିବାସୀ ଅଧିକ ଅଞ୍ଚଳ, ଏଠି ପ୍ରଥମ ଦେଖାଯାଉଛି ନୀଳଗିରି ବ୍ଲକରେ ଆବାସ ଯୋଜନା ଦୁର୍ନୀତି। ଦେଖନ୍ତୁ, ଏକା ନୀଳଗିରି ବ୍ଲକ ନୁହେଁ, ସାରା ପ୍ରଦେଶରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ତିନିଟା, ଚାରିଟା, ପାଞ୍ଚଟା କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଲା ବେଳେ ସାଧାରଣ ଗରିବ ଲୋକଟେ ଯିଏ ପ୍ରକୃତରେ ହକଦାର ପାଇବାର, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରୁନାହିଁ। କାହିଁକି ଏ 23 ବର୍ଷର ଶାସନ କରିବା ଭିତରେ ବିଜୁ ଜନତା ଦଳ ଏ ସ୍ତରକୁ ପଳାଇଯାଇଛି। ଆଜି ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ବି ନିଜକୁ ଅସହାୟ ମନେ କଲେଣି। ଆଜିକା ଦିନରେ ପ୍ରଶାସନିକ ଅଧିକାରୀମାନେ ବେଶ ପ୍ରଭାବଶାଳୀ ହୋଇଛନ୍ତି, ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିକି ଓଡ଼ିଶାବାସୀଙ୍କୁ ଲୁଟିବାକୁ ପ୍ରୟାସ କରୁଛନ୍ତି। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଆଜି ଏଇ ଯେଉଁ ବ୍ଲକ ଘେରାଉ, ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଉ ଏହାକୁ ଆଗାମୀ ଦିନରେ ଶାଣିତ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚାଯିବ। ସାରା ରାଜ୍ୟରେ ଦେଖନ୍ତି ପ୍ରତିବାଦ ସ୍ୱର ଯେଉଁ ଉଠିଛି, ବିଜେପି ପକ୍ଷରୁ କରାଯାଇଛି ଜନ ଆକ୍ରୋଶ ଦିବସ, ଏ କ'ଣ କହିବେ? ନୀଳଗିରିରେ ଯେଉଁ ଗୋଟେ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ, ଯେଉଁ ନୀଳଗିରି ଆଦିବାସୀମାନଙ୍କୁ ଯେଉଁ ଗୋଟେ ଆବାସ ଯୋଜନାର ଯେଉଁ ମହାଦୁର୍ନୀତି ଯେଉଁ କରାହେଉଛି, କ'ଣ କହିବେ? ଖାଲି ନୀଳଗିରି ନୁହେଁ, ଓଡ଼ିଶା ସାରା ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଅନ୍ୟ ନାମ ହେଲା ବିଜେଡ଼ି ଦଳ। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଗୋଟେ ଛଳନା ବୋଲି ଜଣାପଡ଼ିଗଲାଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ହେରଫେର ହେଇଛି, କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ଦେଖେଇଲେ ପ୍ରମାଣ ସହିତ, ତାପରେ ବି କୌଣସି ବିଡ଼ିଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ଖଣିରେ ବ୍ୟାପକ ଦୁର୍ନୀତି, ଚିଟ୍ଫଣ୍ଡରେ ଖାଇଗଲେ, ଧାନ ମଣ୍ଡିମାନଙ୍କରୁ 500 କୋଟି ଟଙ୍କା ବିଜେଡ଼ି ପାଣ୍ଠିକୁ ପ୍ରତିବର୍ଷ ଯାଉଛି ଜାଲିଆତି କରିକି, ସବୁ ପଞ୍ଚାୟତମାନଙ୍କରେ କାମ ନ କରିକି ପଇସା ନେଇଯାଇଛନ୍ତି, 50 ଲକ୍ଷ ଟଙ୍କା ନରଣପୁରରୁ ଖାଇଯାଇଛନ୍ତି ଏବଂ ଆବାସ ଯୋଜନା ଘର ଜଣଙ୍କୁ 2-2ଟା ଦେଇଛନ୍ତି, ବ୍ୟାପକ ଭାବରେ ହେଇଛି। ଏ ଉପତାରେ BSS 10 ଲକ୍ଷ ଟଙ୍କା ମାରିଦେଲା, ତାକୁ ଜଣେ ବିଡ଼ିଓ ହଟେଇଥିଲେ, ଆଉ ଜଣେ ବିଡ଼ିଓ ଆସି ତାକୁ ଆଣି ଭର୍ତ୍ତି କରିଦେଲେ, କଲେକ୍ଟରଙ୍କୁ କହିବା ପରେ ବି ସେ ଜାଗାରୁ ସେପର୍ଯ୍ୟନ୍ତ ହଟି ନାହିଁ, କଲେକ୍ଟର ଜବାବ ଦେଲା ପରେ ବି ଏପର୍ଯ୍ୟନ୍ତ ହଟି ନାହିଁ। ଏହିପରି ଭାବରେ ବ୍ୟାପକ ଦୁର୍ନୀତି ଚାରିଆଡ଼େ ଚାଲିଛି, ଜନତା ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ଫାଇଭ୍ ଟି କରାଯାଇଛି ଦୁର୍ନୀତି ହଟେଇବା ପାଇଁ, କିନ୍ତୁ ଦୁର୍ନୀତି ବଢ଼ି ଚାଲିଛି। ଫାଇଭ୍ ଟି ଦୁର୍ନୀତିର ପ୍ରଶ୍ରୟ ଦେବା ପାଇଁ ହେଇଛି, ଫାଇଭ୍ ଟି ପ୍ରକୃତରେ ଟିମ୍ ୱାର୍କ କରିକି ଲୁଟ୍ କରିବା ପାଇଁ ଓଡ଼ିଶାକୁ 5G କରାହେଇଛି, ଆଉ କିଛି କଥା ନାହିଁ। କୌଣସି ଡାକ୍ତରଖାନାରେ ଆଜି ଡାକ୍ତର ନାହାନ୍ତି, ଅଧିକାଂଶ ସ୍କୁଲରେ ମାଷ୍ଟର ନାହାନ୍ତି, ସବୁ ଜାଗାରେ ପଇସା ନେଉଛି। ଆଜି ଜଣେ ଆସିଥିଲେ ଯେ ସରକାରୀ ମେଡ଼ିକାଲରୁ ତାଠୁ 25,000 ଟଙ୍କା ନେଇଛନ୍ତି ଡାକ୍ତର, ଆଜି ଜଣେ ମହିଳା ଆସିକି କହୁଥିଲେ। ଏପରି ଭାବରେ ସବୁଆଡ଼େ ଦୁର୍ନୀତି ଚାଲିଛି ଏବଂ ଏ ଦୁର୍ନୀତିକୁ ବିଜେଡ଼ି ସରକାର ପ୍ରୋତ୍ସାହନ ଦେଉଛନ୍ତି, ଘଣ୍ଟ ଘୋଡ଼ାଉଛନ୍ତି। ସବୁ କାମ ଠିକାଦାର, ବିଜେଡ଼ି ଠିକାଦାରମାନଙ୍କ ଦ୍ୱାରା ଗୋଟେ ଲିଷ୍ଟେଡ଼ ତାଲିକା ଅଛି, ସେମାନଙ୍କ ଦ୍ୱାରା କରିକି ବିଜେଡ଼ି ପାଣ୍ଠି ପାଇଁ ପଇସା ଆଦାୟ କରୁଛନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କାର କାମ, ରାଜ୍ୟ ଅନୁଦାନ, କେନ୍ଦ୍ର ଅନୁଦାନ, ଗ୍ରାମସଭା ନାହିଁ, ପଲ୍ଲୀ ସଭା ନାହିଁ, କେବଳ ଲୁଟ୍ କରୁଛନ୍ତି।
ଶୁଣୁଥିଲେ କିଭଳି ଯେଉଁ ରାଜ୍ୟ ସରକାର ଦୁର୍ନୀତିର ଚରମ ସୀମାରେ ବଢ଼ିଛନ୍ତି ଏବଂ ଏ ଯେଉଁ ବିଜେପିର ପକ୍ଷରୁ ପ୍ରତିବାଦ ସରାଯାଇଛି କେବଳ ନୀଳଗିରି ନୁହେଁ ସାରା ରାଜ୍ୟରେ ଏ ଯେଉଁ ପ୍ରତିବାଦ ସ୍ୱର ଆପଣ ଦେଖୁଥିବେ କେବଳ ନୀଳଗିରି ପକ୍ଷରୁ ନୁହେଁ ତ ଏ ଯେଉଁ ପ୍ରତିବାଦ ସ୍ୱର ଯେବେ ଉଠିଛି ତେବେ ନିହାତି ରାଜ୍ୟ ସରକାର ପାଇଁ ଏକ ମୁଣ୍ଡବିନ୍ଧାର କାରଣ ରହିବ ନୀଳଗିରିରୁ ପ୍ରେରଣା ବେହେରା ଅଗ୍ରସ ନ୍ୟୁଜ୍। जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।